ଆପଣଙ୍କୁ ଟେକ୍ ଟିପ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା, ABS ଅକ୍ସଫୋର୍ଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ନିଆଳି ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ ଆପଣ ଦେଖିପାରିବେ ସିରିଏଲ୍ ନମ୍ବର 1 ରୁ ସିରିଏଲ୍ ନମ୍ବର 9 ପର୍ଯ୍ୟନ୍ତ ତା'ର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଫାର୍ଷ୍ଟ ଅଛି ସିରିଏଲ୍ ନମ୍ବର, ତାପରେ ଅଛି ନେମ୍ ଅଫ୍ ଦ ପୋଷ୍ଟ ଏବଂ ତା ପାଇଁ କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ ଫାର୍ଷ୍ଟ ଅଛି ଆପଣଙ୍କର PRT ସାଇନ୍ସ ପାଇଁ। ୟା ପାଇଁ ଯଦି ଆପଣ BSc BED CTET ଏବଂ OTET କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି PRT ଇଂଲିଶ ପାଇଁ। ୟା ପାଇଁ ଆପଣଙ୍କର MA BED କିମ୍ବା ଯଦି ଆପଣ CTET କିମ୍ବା OTET ଯଦି ପାସ୍ କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି ଆପଣଙ୍କର PRT କମ୍ପ୍ୟୁଟର ପାଇଁ। ୟା ପାଇଁ BSc IT BTEC MTEC ଯଦି କରିଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଅଛି TGT SST ପାଇଁ। ୟା ପାଇଁ ଆପଣଙ୍କର MA BED ୱିଥ୍ CTET ଏବଂ OTET ଆପଣ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ ଅଛି ସିରିଏଲ୍ ନମ୍ବର 5ରେ ଅଛି ଆପଣଙ୍କର TGT ମ୍ୟାଥମେଟିକ୍ସ। ୟା ପାଇଁ ଆପଣଙ୍କର BSc କିମ୍ବା MSc ୱିଥ୍ ଆପଣ BED ୱିଥ୍ ଆପଣ CTET OTET ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ TGT ଓଡ଼ିଆ ପାଇଁ ଆପଣଙ୍କର BA କିମ୍ବା MA ୱିଥ୍ ଆପଣ BED ୱିଥ୍ ଆପଣ OTET ପାସ୍ କରିଥିବା ଦରକାର। ତାପରେ ଅଛି ମେଲ୍ ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ୟା ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର MS ଅଫିସ୍ରେ ଆପଣଙ୍କର ନଲେଜ୍ ଥିବା ଦରକାର। ତାପରେ ଦେଖନ୍ତୁ ଅଛି ଆପଣଙ୍କର କ୍ୟାସିୟର ପାଇଁ। ୟା ପାଇଁ ଆପଣଙ୍କର BCOM ୱିଥ୍ 5 ଇୟର୍ ଏକ୍ସପିରିଏନ୍ସ ଦରକାର। PRO ପାଇଁ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ ଆପଣଙ୍କର MS ଅଫିସ୍ ନଲେଜ୍ ଥିବା ଦରକାର। PRO ପାଇଁ ପ୍ରାଥମିକ ଭାବରେ ଫ୍ଲୁଏନ୍ସି ସ୍ପୋକେନ୍ ଇଂଲିଶ ଏବଂ ହିନ୍ଦୀ ଆପଣ ଠିକ୍ ଭାବରେ କହିପାରୁଥିବା ଦରକାର। ଦେଖନ୍ତୁ ୟାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ଟିଚର୍ ୱିଥ୍ CBSE ବ୍ୟାକ୍ଗ୍ରାଉଣ୍ଡ ୱିଲ୍ ବି ପ୍ରିଫରେବୁଲ୍। ତ ଦେଖନ୍ତୁ ଯେଉଁମାନଙ୍କର CBSE ସ୍କୁଲରେ ଯେଉଁମାନଙ୍କର କିଛି ଟିଚିଂ ଏକ୍ସପିରିଏନ୍ସ ଥିବ ସେମାନଙ୍କର ପ୍ରିଫରାନ୍ସ ଦିଆଯିବ। ସାଲାରୀ ଇଜ୍ ନଟ୍ ଏ କନଷ୍ଟ୍ରେଣ୍ଟ ଫର୍ ଡିଜର୍ଭିଂ କ୍ୟାଣ୍ଡିଡ଼େଟ୍। ତାପରେ ଦେଖନ୍ତୁ ଯେଉଁମାନେ କଟକ ଡିଷ୍ଟ୍ରିକ୍ଟର ବାହାର ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ସିଲେକ୍ସନ୍ ହେଲେ ସେମାନଙ୍କୁ ଫ୍ରି ଆକୋମଡ଼େସନ୍ ଫ୍ରିଲି ସେଠି ରହିବାର ସୁବିଧା ପ୍ରୋଭାଇଡ଼ କରାଯିବ। ତାପରେ ଦେଖନ୍ତୁ ଏସବୁକୁ ଛାଡ଼ିକି ଆପଣଙ୍କର ଅଛି ମଧ୍ୟ AB କନଷ୍ଟ୍ରକ୍ସନ୍ ନିଆଳି କଟକ ପାଇଁ। ଦେଖନ୍ତୁ ଅଛି ଆପଣଙ୍କର କନଷ୍ଟ୍ରକ୍ସନ୍ ମ୍ୟାନେଜର୍, କ୍ୱାଲିଟି ସର୍ଭେୟର, ଏଷ୍ଟିମେଟ୍ ଏବଂ ପ୍ଲାନିଂ ଇଞ୍ଜିନିୟର, ସାଇଟ୍ ସୁପରଭାଇଜର୍, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ତା'ର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ଏହିସବୁ ପୋଷ୍ଟ ପାଇଁ ଯଦି ଆପଣ ଡିଗ୍ରୀ ଇନ୍ ସିଭିଲ୍ କିମ୍ବା ଡିପ୍ଲୋମା ଇନ୍ ସିଭିଲ୍ କିମ୍ବା ଯଦି BCOM ସହିତ ଆପଣଙ୍କର 5 ଇୟର୍ ଏକ୍ସପିରିଏନ୍ସ ଅଛି ତ ତାହେଲେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ତା'ର 2ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, 15 ଜାନୁଆରୀ ଏବଂ 16 ଜାନୁଆରୀ। ଜାନୁଆରୀ ମାସର 15 ତାରିଖ ଏବଂ ଜାନୁଆରୀ ମାସର 16 ତାରିଖ ଏଇ 2ଟା ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଦେଖନ୍ତୁ ଜାନୁଆରୀ ମାସର 15 ତାରିଖ ଦିନ ଯେଉଁଟା ଇଣ୍ଟରଭ୍ୟୁ ହେବ ସେଇଟା ଆପଣଙ୍କର ହେବ କଟକରେ, ଏବଂ ଜାନୁଆରୀ 16 ତାରିଖ ଦିନ ଯେଉଁ ଇଣ୍ଟରଭ୍ୟୁ ହେବ ସନ୍ଡେ ସେଇଟା ହେବ ଭୁବନେଶ୍ୱରରେ। ଦେଖନ୍ତୁ ଆପଣଙ୍କୁ ଏଇ ଭେନ୍ୟୁକୁ ଯିବାକୁ ପଡ଼ିବ, AB ଅକ୍ସଫୋର୍ଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ନିଆଳି କଟକ ନିୟର ନିଆଳି ପୋଲିସ୍ ଷ୍ଟେସନ୍କୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ 15 ଜାନୁଆରୀରେ, ଏବଂ 16 ଜାନୁଆରୀରେ ଆପଣଙ୍କୁ ଭୁବନେଶ୍ୱରକୁ ଯିବାକୁ ପଡ଼ିବ, ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଇନ୍ ଫ୍ରଣ୍ଟ ଅଫ୍ ରେଡ଼୍କ୍ରସ୍ ଭବନ, ସଚିବାଳୟ ମାର୍ଗ, UNIT IV ଭୁବନେଶ୍ୱର। ଦେଖନ୍ତୁ ଆପଣ 15 ତାରିଖ ଦିନ କଟକରେ ଏବଂ 16 ତାରିଖ ଦିନ ଆପଣ ଭୁବନେଶ୍ୱର ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଟାଇମ୍ ହେଲା 9 AM ରୁ 2 PM। ଦେଖନ୍ତୁ ଏଇ ଜବ୍ ବିଷୟରେ ଯଦି ଆପଣଙ୍କୁ ଆଉ କିଛି ଡିଟେଲ୍ ଜାଣିବାର ଅଛି, ଦେଖନ୍ତୁ ତଳେ କେତେଟା ତା'ର ନମ୍ବର ଅଛି ସେଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। 9437376481 ଏବଂ 9437376631 ଏଇ 2ଟା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା ABS ଅକ୍ସଫୋର୍ଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ନିଆଳି ତରଫରୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।